କଳିଙ୍ଗ ଗାୟତ୍ରୀ ମନ୍ଦିରରେ ଚଉଦତମ ବାର୍ଷିକ ଉତ୍ସବ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୁରାଞ୍ଚଳ ଅନ୍ତର୍ଗତ ଚଉଦ ନମ୍ବର ୱାର୍ଡସ୍ଥିତ କଳିଙ୍ଗନଗର ଗାୟତ୍ରୀ ମନ୍ଦିରରେ ଅନେକ ହର୍ଷଉଲ୍ଲାସରେ ଆତ୍ମହରା ହୋଇ ଭକ୍ତମାନେ ଗାୟତ୍ରୀ ମାଆଙ୍କ ଚଉଦତମ ବାର୍ଷିକ ଉତ୍ସବ ଖୁବ୍ ଧୁମ୍ଧାମ୍ରେ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ କଳିଙ୍ଗନଗର ଜଣାଶୁଣା ବ୍ୟକ୍ତି ପ୍ରଶାନ୍ତ କୁମାର ସାହୁ ଆୟୋଜନ କରିଥିଲେ। ଗାୟତ୍ରୀ ମାଆଙ୍କ ବାର୍ଷିକ ଉତ୍ସବରେ ସାରା ବଡ଼ବିଲିବାସୀ କଳିଙ୍ଗନଗରଠାରେ ଅନୁଷ୍ଠିତ ହୋଇଥିବା ଗାୟତ୍ରୀ ପରିବାରର ସହ ସହ ଯୁବକ ଏବଂ ଯୁବତୀମାନେ ଗାୟତ୍ରୀ ମନ୍ତ୍ର ଭଜନ ଏବଂ ଗୀତ ସହିତ ଦେବପୂଜନ ଯଜ୍ଞରେ ଅଂଶଗ୍ରହଣ କରିଥିଲେ। ହଳଦିଆ ରଙ୍ଗର ପୋଷାକ ପରିହିତ ଭକ୍ତମାନଙ୍କ ସହିତ ସମସ୍ତ କୁଣ୍ଡଗୁଡ଼ିକୁ ସୁସଜ୍ଜିତ କରାଯିବା ସହିତ ମାଆଙ୍କ ବାର୍ଷିକ ଉତ୍ସବ ଅବସରରେ ଏକ ହଳଦିଆ ରଙ୍ଗର ବାନା ସମଗ୍ର ସମାଜର କଲ୍ୟାଣ ପାଇଁ ଉଡ଼ାଇଥିଲେ। 500ରୁ ଉର୍ଦ୍ଧ ଯୁବତୀମାନେ କଳସ ଧରି ନଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ନଦୀରୁ ଜଳ ଆଣିବା ପରେ ମନ୍ଦିର ସମ୍ମୁଖରେ ଥିବା ଯଜ୍ଞ ମଣ୍ଡପରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବିଶ୍ୱଶାନ୍ତି ପାଇଁ ହୋମଯଜ୍ଞ କରାଯାଇଥିଲା। ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ନାମ ସଂକୀର୍ତ୍ତନ ଦ୍ୱାରା ଚତୁର୍ଦ୍ଦିଗରେ ଐଶ୍ୱରିକ ଓ ଆଧ୍ୟାତ୍ମିକ ଭାବନା ସଞ୍ଚାରିତ ହୋଇଥିଲା ଏବଂ ସର୍ବଶେଷରେ ଏହି ଉତ୍ସବରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିବା ସହ ମାଆଙ୍କ ଆଶୀର୍ବାଦ ଲାଭ କରିଥିଲେ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନୁଜୁଡ଼ିଆ। ଆମର ଦେବମାତା ଯାଇଛନ୍ତି ଶକ୍ତିପୀଠ କଳିଙ୍ଗର ଏଇଟା ଚଉଦତମ ବାର୍ଷିକ ଉତ୍ସବ। ଏଥିରେ କଳିଙ୍ଗବାସୀ ନେଇ ସାରା କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ହୋଇ କେମିତି ଏହି ଚଉଦତମ ବାର୍ଷିକ ଉତ୍ସବ ସାଫଲ୍ୟ କରିବେ ବୋଲି ସେମାନେ ସମସ୍ତେ ପରିକଳ୍ପ ହୋଇଛନ୍ତି। ତେଣୁ ଆମର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ଅଧିକ କେଉଁ କାର୍ଯ୍ୟକ୍ରମ ରହିଥିଲା କ'ଣ କ'ଣ ରହିଛି? ପଞ୍ଚଗୁଣ୍ଡ ଯଜ୍ଞ ହେବ, ତାପରେ ପୁଣି ପୂର୍ଣ୍ଣହତି ବି କାଲି ଅଛି, ପ୍ରବଚନ ସନ୍ଧ୍ୟାବେଳେ, ପୁଣି ଦୀପଯଜ୍ଞ ହେବ ସନ୍ଧ୍ୟାବେଳେ। ଆପଣଙ୍କ ଅନୁଭୂତି କେମିତି ଆସୁଛି? ବହୁତ ବହୁତ ମାଆଙ୍କ ଦୟା ସମସ୍ତଙ୍କ ପ୍ରତି ଅଛି, ବହୁତ ମାଆଙ୍କ ଦୟା ଅଛି। କ'ଣ ଆଶା କରୁଛନ୍ତି ମାଆଙ୍କ ଠାରୁ? ଆଶା ତ ସମସ୍ତେ ଭଲ ରହିବା ପାଇଁ, ଆଉ ଅବଦାନ ବି ବହୁତ ଅଛି ମାଆଙ୍କର। ଯିଏ ମାଆଙ୍କୁ ଭଲ ଭାବେ ପୂଜିଛି କି ଡାକିଛି ସିଏ ବହୁତ କିଛି ଦେଇଛନ୍ତି। ଯିଏ ଯେମିତି ପୂଜିବ ସେ ସେମିତି ପାଇବ। ବେଦମାତା ଗାୟତ୍ରୀ ଶକ୍ତିପୀଠ କଳିଙ୍ଗନଗରର ମୁଁ ମୁଖ୍ୟ ଟ୍ରଷ୍ଟି ଶ୍ରୀ ସୁବଳ କୁମାର ସାହୁ। ଆଜି ଆମର ବେଦମାତା ଗାୟତ୍ରୀ ଶକ୍ତିପୀଠ କଳିଙ୍ଗନଗରର ଆଜି ଚଉଦତମ ବାର୍ଷିକ ଉତ୍ସବ। ଏହି ଉତ୍ସବକୁ ଆଜି ସଫଳ ରୂପାୟନ କରାଯାଇଛି। ଆମର ଧର୍ମଧ୍ୱଜା ଉତ୍ତୋଳନ କରିବା ପାଇଁ ଆମେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ କୁଶ ଆପଟ ବାବୁଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେ ଆମର ନିମନ୍ତ୍ରଣ ରକ୍ଷା କରି ଆସିକି ଧର୍ମଧ୍ୱଜାକୁ ଉତ୍ତୋଳନ କରିଥିଲେ। ତାପରେ ଆମର 500ରୁ ଅଧିକ ଭଉଣୀମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ନିମନ୍ତେ ବାହାରି ଯାଇଛି ଏହି ସ୍ଥାନରୁ। ବର୍ତ୍ତମାନ ଶକ୍ତିପୀଠର କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। କଳସ ଆସିବା ପରେ କଳସକୁ ବନ୍ଦାପନା କରାଯିବ, ତାପରେ ସନ୍ଧ୍ୟାବେଳେ କୁନି କୁନି ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ 1 ଘଣ୍ଟା ରହିଛି।